ରାତିରେ ବଞ୍ଚ ମହୋତ୍ସବରେ ଯୋଉ ନାହାନ୍ତି ନା ଯୋଉ ବଳେ ଦେଖ ସେମିତି ଥାଳି ଧରିକି ବସିଥିବେ ଲୋକ ଉଠାରୁଥିଲେ ଆଉ ତାଙ୍କର ଥାଳି ଫାଳି କିଛି ନାହିଁ ଖାଲି ଯିଏ ଯାହା ଦଉଛନ୍ତି ଖାଉଛନ୍ତି ସେଠି ରହୁଛନ୍ତି ଆଉ ଯେତିକି ଦେଖିବ ମ୍ୟାକ୍ସିମମ୍ ସେଠି କେହି ସ୍ତ୍ରୀ ଲୋକ ନାହାନ୍ତି ସବୁ ପୁରୁଷ ଲୋକ ଘଟଣା କଣ ଖାଇକି ନାହାନ୍ତି ବା ତମେ ଚାଲୁନ ଦେଖିବ କେହି ନାହାନ୍ତି କଣ ହେଇଛି ଜାଣିଛ ଘଟଣା ମୁଁ ରହିଲେଣି 10 ବର୍ଷ ହେଲାଣି ଘଟଣା ମୁଁ ସବୁବେଳେ ଫଲୋ କରୁଛି ଆମେ ଯଦି ସୁଶାନ୍ତ ନାହାନ୍ତି ଏଠି କାଲି ଯାଇଥିଲି ରାତିରେ କାଲି ଯାଇଥିଲି ପହଞ୍ଚ 11ଟା ସମୟରେ ଯାଏ ଦେଖିଆ କିଏ ଥିବ କଣ ଘଟଣାଟା ହେଇଯିବ ପଚାରିବି ଆମର ବହୁତ ସାରା ଘରେ ଅସୁବିଧା ଆମକୁ ନିର୍ଯାତନା ଦେଇଛନ୍ତି ଆଉ ଘରେ ବୋହୂ ମାନେ ତଡ଼ି ଦଉଛନ୍ତି ଆଶ୍ରମ ଗଲେ ଆଶ୍ରମ ଗଲେ ଅସୁବିଧା ସେଠି ରହିଲା ମାନେ ପୁଣି ଅଲଗା ଲୋକ ସବୁ ରହିଛନ୍ତି ସେ ତାଙ୍କ ବୋହୂ କଥା କହିବେ ମନେ ପଡ଼ିବ ଆଉ ସେଇଥିପାଇଁ ଏଇଠି ପଡ଼ିକି ରହୁଛୁ ଯାହା ହବ ଦେଖାଯିବ ଜଗନ୍ନାଥ ସାହା ଭରସା ଆଉ ଏଇ କଥା ଆଉ ମାନେ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି ସେ ଟିଚର ପଚାରିଲେ ସମସ୍ତେ ଯେତିକି ପୁରୁଷ ସବୁ ନିର୍ଯାତିତ ନାରୀ ମାନଙ୍କ ପାଇଁ ବାହାରିଛି କଣ ମହିଳା ସମ୍ମିଳନ ଆଉ ପୁରା ଦାବି ଦଉଛନ୍ତି ଏଇ ପୁରୁଷ ମାନଙ୍କୁ ଆଉ ଫୁଟିଲେ କଣ କରିବ ତମେ ପଲିଟିକାଲ ପିଲା ମ୍ୟାନ୍ ଆଣ୍ଡ ଓମେନ୍ ଆର୍ ଇକ୍ୱାଲ କାଇଁ କିଏ ମାନୁଛି ଭିକାରୀ ଫିକାରୀ କିଛି ନୁହେଁ ତମେ ଚାଲ ଦେଖିବ ସେ ପରିସ୍ଥିତି ଯିଏ ମାନେ ତାଙ୍କର କଣ ଅସୁବିଧା ହେଇଛି ମାନେ ତମେ ନିଜେ ସେଇଠି କାନ୍ଦିକି ଆସିବ କାଲି ଗୋଟେ ରାତି ପୁରା ମୁଁ ଶୁଣିଲି ମାନେ ଏଇ ପୁରୁଷ ଯୋଉ କମିଶନର ମାନେ ସେଇ କଥା ଆମର ଯୋଉ ଅଛନ୍ତି ସାର୍ ବେନକେଶ ତ୍ରିପାଠୀ ସେ ଏକା ଲଢୁଛନ୍ତି ତାପରେ ମୁଁ ଭାବିଛି ଭଦ୍ରକ ବାଲେଶ୍ୱର ପାଇଁ ଗୋଟେ ଟିମ୍ ଲିଡ୍ କରିକି ଭଦ୍ରକ ବାଲେଶ୍ୱର କିଛି ଡେଭଲପ୍ କରିବା ତାପରେ ୟଙ୍ଗଷ୍ଟାର ମାନେ ଯୋଉ ଅଛନ୍ତି ସେମାନେ ଏଇ ପ୍ରୋତ୍ସାହିତ ହଉଛନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ତାପରେ ସବୁ ମିଶନ ପାଇଁ ଆଉ କଣ କରିବା ଏମିତି ସିଚୁଏସନ ସେ ପୁରା ନିର୍ଯାତିତ ପୁରୁଷ ନା ତାଙ୍କ ପାଖରେ ସାଙ୍ଗ ଛିଡା ହେଲା ନା ତାଙ୍କ ପରିବାର ଛିଡା ହେଲା ନା ବନ୍ଧୁବାନ୍ଧବ ଛିଡା ହେଲା ନା ବାପା ମା ଛିଡା ହେଲା ନା ପୁଲିସ ଛିଡା ହେଲା ନା କୋର୍ଟ ଛିଡା ହେଲା କେହି ନାହାନ୍ତି ତାଙ୍କ ପାଖରେ ସେ ବର୍ତ୍ତମାନ ଆସିକି ମାନେ ରାଜରାସ୍ତାରେ ମାନେ ବଞ୍ଚର ମାନେ ଯିଏ କହିବ ଭିକାରୀ କିନ୍ତୁ ଭିକାରୀ ନୁହେଁ ସେ ମାନ୍ୟବର ସୁପ୍ରିମକୋର୍ଟ କଣ ଆର୍ଟିକଲ 21 କହିଲା ଭାରତ ବର୍ଷରେ ସମସ୍ତଙ୍କର ସମ୍ମାନ ସହ ବଞ୍ଚିବାର ଅଧିକାର ଅଛି କାଇଁ ସେ ସମ୍ମାନ ସହ ବଞ୍ଚୁଛି ବର୍ତ୍ତମାନ ପୁରୁଷ ମାନେ ପୁରୁଷକୁ ପୁରା ଦବେଇକି ରଖିବା ପାଇଁ ଚେଷ୍ଟା ଖାଇଛି ଉଠିକି ବସୁନ ଭଲ ହେଇଛି ଏଇଠି ଅଛି ମଜା ଖାଇନେବେ ଏହି ଭିଡିଓ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଦିନକୁ ଦିନ ପୁରୁଷ ନିର୍ଯାତନା ବଢିବାରେ ଲାଗିଛି। ଯଦି କୌଣସି ପୁରୁଷ ନିର୍ଯାତନାର ଶିକାର ହେଉଛନ୍ତି ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ପବିତ୍ର, ଆପଣଙ୍କ ଲିଗାଲ ଆଡଭାଇଜର ରହୁଛି। ନମସ୍କାର।